ଜୟ ଜଗନ୍ନାଥ, ଜୟ ରାଧେ। ସମସ୍ତ ସୁଧୀ ଶ୍ରୋତା ବନ୍ଧୁମାନେ, ଆପଣମାନଙ୍କୁ ଆଜି ଗୋଟିଏ କଥା କହିବି, ଯେଉଁ କଥା କି ଆପଣମାନେ ଶ୍ରବଣ କରିବେ, ଯାହାକି କର୍ମ ବଡ଼ ନା ଭାଗ୍ୟ ବଡ଼ ନା ଆପଣମାନଙ୍କର ବୁଦ୍ଧି ବଡ଼, କିଏ ବଡ଼, ଏ ବିଷୟରେ ଗୋଟିଏ କଥା ଆପଣଙ୍କୁ ସୁନ୍ଦର କହିବି। ତା ପୂର୍ବରୁ ଯେଉଁମାନେ ଆମ ଚ୍ୟାନେଲକୁ ଦେଖୁଛନ୍ତି, ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ସମସ୍ତଙ୍କୁ ମଧ୍ୟ ସେୟାର କରନ୍ତୁ। ସମସ୍ତେ ମଧ୍ୟ ଏଇଭଳି ଭାବରେ କିଛି କିଛି ଉପଦେଶାତ୍ମକ କଥା ମଧ୍ୟ ଶ୍ରବଣ କରିପାରିବେ। ତ ଦିନେ ସ୍ୱର୍ଗଲୋକରେ କର୍ମ ଆଉ ଭାଗ୍ୟ ଓ ବୁଦ୍ଧି ତିନି ଜଣ ଏକା ସାଙ୍ଗରେ ଦେଖା ହେଇଗଲେ। ଉଭୟ ଯେତେବେଳେ ଦେଖା ହେଇଗଲେ, ସେମାନଙ୍କ ମଧ୍ୟରେ ବାଦ ବିବାଦ ଲାଗିଲା ଯେ ତାଙ୍କମାନଙ୍କ ଭିତରୁ ସବୁଠାରୁ ବଡ଼ କିଏ, ସବୁଠାରୁ ବଡ଼ କିଏ? କର୍ମ କହିଲା ମୁଁ ବଡ଼। କାହିଁକି ନା କର୍ମ ପ୍ରଧାନ ବିଶ୍ୱ କରି ରାଖା, ଯୋ ଯଶ କରଇ ସେ ତସ ଫୁଲ ଚାଖା। ତେଣୁ କର୍ମ ହିଁ ବଡ଼, ମୁଁ ହିଁ ପ୍ରଧାନ, ମୁଁ ହିଁ ବଡ଼। ଏଇଭଳି ଭାବରେ କର୍ମ କହିଲା ମୁଁ ବଡ଼। ଭାଗ୍ୟ କହିଲା ନା ନା, ମୁଁ ବଡ଼। ନା କାହିଁକି ନା ଭାଗ୍ୟ ଫଳନ୍ତି ସର୍ବଦା, ନଚ ବଳ ନଚ ପରୁଷତା। ତେଣୁ ଭାଗ୍ୟ ହିଁ ସଦାବେଳେ ସବୁ, ଭାଗ୍ୟ ବଳରେ ସବୁ ସବୁକିଛି କରିପାରିବେ। ତେଣୁ ଭାଗ୍ୟ ଯଦି ନଥିବ କିଛି ହେବ ନାହିଁ। ତେଣୁ ଭାଗ୍ୟ କହିଲା ମୁଁ ବଡ଼। ବୁଦ୍ଧି କହିଲା ନା ନା, ମୁଁ ବଡ଼। କାହିଁକିନା ବୁଦ୍ଧିକୁ କରି ଆଗସାର, ପଣ୍ଡିତ ଜନଙ୍କ ବ୍ୟବହାର। ତେଣୁ ବୁଦ୍ଧି ହିଁ ସବୁଥିରେ ବଡ଼। ବୁଦ୍ଧି କହିଲା ମୁଁ ବଡ଼। ଏଭଳି ଭାବରେ ଆଙ୍କ ତିନି ଜଣଙ୍କ ଭିତରେ କ'ଣ ଲାଗିଲା ନା ବଡ଼ ବଡ଼ ଯୁଦ୍ଧ ଲାଗିଲା, ଉଭୟଙ୍କ ଭିତରେ କନ୍ଦଳ ଲାଗିଲା। ଇଏ ଭିତରେ ବଡ଼ କିଏ? ଇଏ କହିଲା ମୁଁ ବଡ଼, ସିଏ କହିଲା ମୁଁ ବଡ଼, ସିଏ କହିଲା ମୁଁ ବଡ଼। ଏ କ'ଣ ସମାଧାନ ହେଇପାରିଲା ନାହିଁ। ଇଏ ଝଗଡ଼ା ଅଧିକ ଅଧିକ ବଢ଼ିବାର ଲାଗିଲା, ଝଗଡ଼ାର ରୂପ ନେବାକୁ ଲାଗିଲା। ତ ଠିକ୍ ସେଇ ସମୟରେ ଦେବର୍ଷି ନାରଦ ଆସିକି ପହଞ୍ଚିଗଲେ। ଦେବର୍ଷି ନାରଦ ସେ ବାଟ ଯାଉଥିଲେ, ଦେଖିଲେ ଏମାନଙ୍କର ଝଗଡ଼ା ଲାଗିଛି। ଭାଗ୍ୟ କହୁଛି ମୁଁ ବଡ଼, ବୁଦ୍ଧି କହୁଛି ମୁଁ ବଡ଼, କର୍ମ କହୁଛି ମୁଁ ବଡ଼। ଏମାନଙ୍କ ଭିତରେ ବଡ଼ ବଡ଼ କ'ଣ ବୋଲି ଲାଗିଛନ୍ତି। ତେଣୁ ଆଙ୍କ ଝଗଡ଼ା ଲାଗିଛନ୍ତି। ସେ ଝଗଡ଼ାକୁ ଦେଖିବା ପାଇଁ ଆଜି ନାରଦ ମୁନି ତଳକୁ ଓହ୍ଲେଇ ଆସିଲେ। ନାରଦ ମୁନି ଦେଖିଲେ ତିନି ଜଣ ଭିତରେ ଖୁବ୍ ଜୋରରେ ଝଗଡ଼ା ଲାଗିଛନ୍ତି। ଝଗଡ଼ାର କାରଣ ପଚାରିଲେ ଯେ ତମେମାନେ କାହିଁକି ଝଗଡ଼ା ଲାଗୁଛ, କ'ଣ ପାଇଁ? ଏକଥା ପଚାରିବା ପରେ ନାରଦ କହିଲେ, ନାରଦଙ୍କୁ ସେମାନେ କହୁଛନ୍ତି, ହେ ମୁନି, ଯାହା ହଉ ଆପଣ ଆସିଗଲେ, ଭଲ ହେଲା। ଆପଣ ଟିକେ ଆମର ଟିକେ ସମାଧାନ କରିଦିଅନ୍ତୁ, ଆପଣ ଟିକେ ନିର୍ଣ୍ଣୟ କରିଦିଅନ୍ତୁ, ଆମମାନଙ୍କ ଭିତରେ ବଡ଼ କିଏ? କର୍ମ ବଡ଼ ନା ବୁଦ୍ଧି ବଡ଼ ନା ଭାଗ୍ୟ ବଡ଼? ନାରଦ କହିଲେ, ବଡ଼ ଅଜବ ପ୍ରଶ୍ନ ପଚାରିଲ। ଇଏ ପ୍ରଶ୍ନର ଉତ୍ତର ତ ମଧ୍ୟ ମୁଁ ଦେଇପାରିବିନି, ମୋ ପାଖରେ ଦେବା ସମ୍ଭବ ନୁହେଁ। ତେଣୁ ଗୋଟିଏ କାମ କରିବା, ଆମେ ସେଥିପାଇଁ କ'ଣ କରିବା ନା ଗୋଟିଏ ପରୀକ୍ଷା କରିବା। ନାରଦ କହିଲେ, କର୍ମ କହିଲେ, ଭାଗ୍ୟ କହିଲେ, ବୁଦ୍ଧି କହିଲେ, ଆମେ ଗୋଟିଏ ପରୀକ୍ଷା କରିବା, ଆଉ ପରୀକ୍ଷାରେ ଯିଏ ସଫଳତା ଅର୍ଜନ କରିବ ସିଏ ହିଁ ହେବ ବଡ଼। ଏକଥା ଚିନ୍ତା କଲା ପରେ ନାରଦ କହିଲେ, ତାହେଲେ କେଉଁଠି ପରୀକ୍ଷା କରିବା? ନା ଆମେ ସମସ୍ତେ ପୃଥିବୀ ଲୋକକୁ ଯିବା। ତ ନାରଦ ସେମାନଙ୍କୁ ସାଙ୍ଗରେ ଧରି ଆଜି କର୍ମକୁ, ଭାଗ୍ୟକୁ, ବୁଦ୍ଧିକୁ ସାଙ୍ଗରେ ଧରି ଚାଲିଲେ। ଶ୍ରୀମନ ନାରାୟଣ ନାରାୟଣ ନାରାୟଣ। ତେଣୁ ନାରାୟଣ ନାରାୟଣ ନାମକୁ ଜପ କରି, ଭଜନ କୀର୍ତ୍ତନ କରି ଆଜି ନାରଦ ମୁନି ଚାଲିଲେ ପୃଥିବୀ ଲୋକକୁ। ଯେତେବେଳେ ପୃଥିବୀ ଲୋକକୁ ସାଙ୍ଗରେ ଗଲେ, ସେ କ'ଣ କଲେ? ଦେଖିଲେ ଗୋଟେ ଛୋଟ ଗରିବ କାଠୁରିଆ ଘର। ତେଣୁ ସେ ଘରେ ଗରିବ ବ୍ୟକ୍ତି ଘରେ କହିଲେ, ତୁମେମାନଙ୍କ ଭିତରୁ ଜଣେ ଜଣେ କରିକି ୟା ପାଖରେ ବାସ କରିବ। ତେଣୁ ଯିବା ପୃଥିବୀ ଲୋକରେ, ସେ ଜଣେ ଜଣେ ପ୍ରତ୍ୟେକ ବ୍ୟକ୍ତି ଘରେ ଯିବା ଓ ସେମାନଙ୍କ ଘରେ ବାସ କରିବ। ସେଇ ବ୍ୟକ୍ତିମାନଙ୍କ ମଧ୍ୟରୁ ଯେଉଁ ବ୍ୟକ୍ତିର କାମ କ୍ଷେତ୍ରରେ ଉନ୍ନତି ଘଟିବ, ତାଙ୍କ ପାଖରେ ଯିଏ ବାସ କରୁଥିବ ସିଏ ହିଁ ସବୁଠାରୁ ବଡ଼ ବୋଲି ବିବେଚନା ହେବ। ତେଣୁ ସେ ହେଲା ସାଙ୍ଗ ହୋଇ କର୍ମ, ଭାଗ୍ୟ ଓ ବୁଦ୍ଧି ପୃଥିବୀ ଲୋକକୁ ଗଲେ। ସେଠି ଗଲା ପରେ ଜଣେ ଗରିବ କାଠୁରିଆ ଘରେ ପହଞ୍ଚିଲେ। ପ୍ରଥମେ ସ୍ଥିର କଲେ କିଏ ଯିବ ନା ପ୍ରଥମେ କର୍ମ ଗଲା। କର୍ମ ଯେତେବେଳେ ଯାଇ ସେ ଗରିବ କାଠୁରିଆ ଘରେ ରହିଲା, ପହଞ୍ଚିବା ପରେ ତାର କ'ଣ ହେଲା ନା କାଠୁରିଆର ଯେତିକି କର୍ମ ମିଳୁଥିଲା ତାଠୁ ଅଧିକ କର୍ମ ମିଳିଲା। ସେ ଯେତିକି କାଠ ହାଣୁଥିଲା ତାଠୁ 2 ଗୁଣ 3 ଗୁଣ, ସବୁଦିନ ଠାରୁ ଅଧିକ 2 ଗୁଣ କାଠ କାଟିବାକୁ ଲାଗିଲା। ହେଲେ ଏତେ କାଠ କାଟିବା ପରେ ମଧ୍ୟ କିନ୍ତୁ ସେ କ'ଣ କଲା ନା ସେ ନେଇପାରୁନଥାଏ, ସେ କାଠକୁ ସେ ବୋହି ପାରୁନଥାଏ। ତେଣୁ ଯେତିକି କାଠ ବୋହୁଥିଲା ସେତିକି କାଠ ହିଁ ଆଣିକି ସେ ବଜାରରେ ବିକ୍ରି କରୁଥିଲା। ତେଣୁ ସେଥିପାଇଁ ପ୍ରତ୍ୟେକ ଦିନ ସେ ସେତିକି କାଠ କାଟେ ଯେତିକି କାଠ ତା ହାତରେ ଧରି ହୁଏ। ତେଣୁ ଏକଥାକୁ ଚିନ୍ତା କଲା ପରେ ସେ ଦେଖିଲା ଗୋଟିଏ ସପ୍ତାହ ମଧ୍ୟରେ ତାର କିଛି ମଧ୍ୟ ଉନ୍ନତି ହେଇପାରିଲା ନାହିଁ। କାହିଁକି ନା ସେ ଯେତେ ଅଧିକ ପରିଶ୍ରମ କରୁଥିଲା, ଅଧିକ କର୍ମ କଲେ କ'ଣ ହେବ, କିନ୍ତୁ ସେ ପରିଶ୍ରମ କର୍ମର କିନ୍ତୁ ସେ ଯେତିକି ପାରେ ସେତିକି ଫଳ ହିଁ ତାକୁ ମିଳେ। ତେଣୁ ସେଥିପାଇଁ ସେ ଅଧିକା କରିପାରୁନଥିଲା। ଗୋଟିଏ ସପ୍ତାହ ଗଲା, କର୍ମ ଚାଲିଗଲା। କର୍ମ ଆସିଲା ପରେ ବୁଦ୍ଧି ଗଲା, ସରି ଭାଗ୍ୟ ଗଲା। ଭାଗ୍ୟ ଯେତେବେଳେ ଗଲା, ଦେଖିଲା କର୍ମ ଦ୍ୱାରା ତ କିଛି ହେଇପାରିଲା ନାହିଁ, ମୁଁ କ'ଣ କରିବି ନା ୟାକୁ ଟିକେ ମାଲାମାଲ କରିଦେବି, ୟାକୁ ଟିକେ ସଫଳ କରେଇଦେବି। ଏକଥାକୁ ଭାଗ୍ୟ ଚିନ୍ତା କଲା। ଭାଗ୍ୟ ଯାଇକି ଆଜ୍ଞା କାଠୁରିଆ ଘରେ ପ୍ରବେଶ କଲା। ପ୍ରବେଶ କରିବା ପରେ ଯେତେବେଳେ ଭାଗ୍ୟ ଫଳରେ ବସି ଆସିଲା, ତେଣୁ ଭାଗ୍ୟ ଫଳରେ ଆମେ ସମସ୍ତେ କହେ ନା ଭାଗ୍ୟ ଫଳ ସର୍ବଦା, ଭାଗ୍ୟ ସଦାବେଳେ ଭଲ, ଭାଗ୍ୟ ଫଳ ମିଳେ। ତେଣୁ କାଠୁରିଆ କ'ଣ କଲା, ଯେତେବେଳେ ଜଙ୍ଗଲରୁ କାଠ ହାଣିକି ଆଣେ, ସେହି ସମୟରେ ତାକୁ ଗୋଟିଏ କ'ଣ କଲା ନା ଗୋଟେ ସୁନାର ଥଳି ଭର୍ତ୍ତି ବ୍ୟାଗ୍ ଗୋଟେ ମିଳିଗଲା। ତ ସେଇ ବ୍ୟାଗକୁ ସେ ନିଜ ଘରକୁ ନେଇ ଆସିଲା। ବର୍ତ୍ତମାନ କାଠୁରିଆ ପାଖରେ ଅନେକ ସମ୍ପତ୍ତି, ଅନେକ ଧନ ରହିଗଲା। ତେଣୁ ସିଏ କ'ଣ କଲା ନା ଆଉ ତାର କର୍ମ କଲାନି କି ତାର ବୁଦ୍ଧି ନ ଖଟେଇ, ତେଣୁ ଯାହା ସବୁ ପଇସା ସମ୍ପତ୍ତି ପାଇଥିଲା ତାକୁ ସବୁ ଅପବ୍ୟୟ କରିବା ଲାଗିଲା। ଅଧିକ ଧନ ଆସିଲେ ପଇସା ସବୁ ଅପବ୍ୟୟ ହୋଇଥାଏ। ତେଣୁ ସେ କ'ଣ କଲା, ପଇସାକୁ ଅପବ୍ୟୟ କରିବା ଲାଗିଲା, ଠିକ୍ ରୂପରେ ଖର୍ଚ୍ଚ କରିପାରିଲା ନାହିଁ। ଏଭଳି ହେଇ ସପ୍ତାହ ମଧ୍ୟରେ ସମସ୍ତ ସମ୍ପତ୍ତି ତାର ସରିଗଲା। ତେଣୁ ଶେଷ ହୋଇଗଲା, ଆଉ କାଠୁରିଆ କୌଣସି ଉନ୍ନତି କରିପାରିଲା ନାହିଁ। ତ ସମୟ ସରିଯିବାରୁ ଭାଗ୍ୟ ମଧ୍ୟ ତା ଘରୁ ଫେରି ଆସିଲା। ଏବେ ପାଳି ପଡ଼ିଲା ବୁଦ୍ଧିର। ସେ ଯାଇ ପ୍ରବେଶ କଲା କାଠୁରିଆ ଘରେ, ଏବଂ କାଠୁରିଆ ଯେତେବେଳେ ବୁଦ୍ଧିମାନ ହେବା ଫଳରେ ସେ କ'ଣ କଲା ନା ପ୍ରତିଦିନ ଯେଉଁଭଳି ଭାବରେ ସେ ପୂର୍ବ ଦିନ ଠାରୁ ଅଧିକ କାଠ କାଟିବାକୁ ପ୍ରୟାସ କଲା। ଏବଂ କାଠ କାଟିବା ପରେ କ'ଣ କାଟିଥିବା କାଠକୁ, ଅଧିକ କାଠକୁ କ'ଣ ବୁଦ୍ଧି କଟେଇ ଦଉଡ଼ି ସାହାଯ୍ୟରେ ବାନ୍ଧି ବାନ୍ଧି ସେ ବଜାରକୁ ଧରିକି ଆସେ ଏବଂ ବିକିବାକୁ ଲାଗେ। ଆଉ ଧୀରେ ଧୀରେ କରିକି ଟଙ୍କା ଅଧିକ ରୋଜଗାର କଲା, ଏବଂ ସେଇ ଅଧିକା ଟଙ୍କାରେ ବୁଦ୍ଧି କଟେଇ ଗୋଟିଏ କାଠ ଦୋକାନ କଲା। ଆଉ ସେ କାଠ ଦୋକାନରେ କାଠ ରଖି ଅଧିକ କାଠ ସେ ବିକ୍ରି କଲା, ଏବଂ ଆସୁଥିବା ଟଙ୍କାରେ ସେ ସୁନ୍ଦର ଭାବରେ ସବୁ କାଠର ତିଆରି ଜିନିଷ ସବୁ ମଧ୍ୟ ତିଆରି କରି ବ୍ୟବସାୟ କରିବା ଲାଗିଲା। ଏପରି ଭାବରେ ଧୀରେ ଧୀରେ ସେ ଉନ୍ନତିର ପାହାଚରେ ପହଞ୍ଚିବାକୁ ଲାଗିଲା। ତେଣୁ ସ୍ୱର୍ଗଲୋକରେ ଯେତେବେଳେ ଆଲୋଚନା ହେଲା ଯେ କର୍ମ ବଡ଼ ନା ଭାଗ୍ୟ ବଡ଼ ନା ବୁଦ୍ଧି ବଡ଼, ୟାଠୁ ସର୍ବଶ୍ରେଷ୍ଠ କିଏ, ସେତେବେଳେ ନାରଦ ମୁନି କହିଲେ ଯେ ସେଇ କାଠୁରିଆକୁ ଯାଇ ଦେଖ, ତା ଜୀବନରେ ଆମେ ଏହା ଶିଖିଲେ ଯେ ବୁଦ୍ଧି ବଳରେ ହିଁ ସର୍ବଶ୍ରେଷ୍ଠ ବଳ। ବିନା ବୁଦ୍ଧି ବଳରେ କର୍ମ କିମ୍ବା ଭାଗ୍ୟ ମଧ୍ୟ କିଛି ନୁହନ୍ତି, କିନ୍ତୁ ଯେତେବେଳେ ବୁଦ୍ଧି ବଳ ଥାଏ ସେତେବେଳେ ଭାଗ୍ୟ କର୍ମ ଆପେ ଆପେ ପରିବର୍ତ୍ତନ ହୋଇଯାଏ। ତାହେଲେ ଦର୍ଶକ ବନ୍ଧୁ, ଆମେମାନେ ସବୁ ଶୁଣିଲେ, ଜାଣିଲେ, ଏଥିରୁ ଆମେ କ'ଣ ଜାଣିଲେ? ଯେଉଁ ବ୍ୟକ୍ତି ସଫଳ ହେବା ନିମନ୍ତେ କର୍ମ, ଭାଗ୍ୟ ଓ ବୁଦ୍ଧି ସମସ୍ତେ ରହିବା ଦରକାର। ମାତ୍ର ସବୁଠୁ ଶ୍ରେଷ୍ଠ ହେଉଛି କିଏ ନା ବୁଦ୍ଧି ବଳ। ବୋଲ ଭଗବାନ କି।